নমস্কার শ্রোতা বন্ধু, স্বাগত করুছি আমার ইউট্যুব চ্যানেল বিরঞ্চি দাস শোকু। প্রতি রবিবার পরি আজ মধ্য আউ এক সুন্দর কাহিনী মু আপনার আড়ি আসছি। আজর কাহিনীটি আম সময়ের জনে প্রতিষ্ঠিত যুব কথাকার গার্গি মিশ্রঙ্ক দ্বারা লিখিত, যাহার শীর্ষক অছি কাচকান্থ। বিদেশে রহি মধ্যে মাটি মা আউ মাতৃভাষা প্রতি তাঙ্ক মনরে থিবা উদ্বেলনকু সুন্দর শব্দরে সজেই সমাজকু কিছু নূয়া বার্তা দেবাকু সে চেষ্টা করেছেন। তেবে গল্প ভিতরকু যাওয়া পূর্বর মু পুনি থরে কই রখে, যদি আপনমানে আমার চ্যানেলকু সাবস্ক্রাইব করে না দি, অবিলম্বে সাবস্ক্রাইব করিবা সহ বেল আইকনকু দবাই দিয়ন্তু, ফলরে আমার সমস্ত নূয়া নোটিফিকেশন আপন হি প্রথম পাইবে। তেবে আজ গল্পর শীর্ষক অছি কাচকান্থ, গাল্পিকা গার্গি মিশ্র। କ୍ଷୀର ଥଣ୍ଡା କରି ଆଣିଲା ବେଳକୁ ଡେରି ହୋଇଗଲାଣି ବୋଧହୁଏ, ଶାଶୁ ଶୋଇପଡ଼ିଥାନ୍ତି। ମା ମା ଏବେ ଏବେ ତ ବସିଥିଲେ, ଦୁଇଥର ଆବାଜ ଦେଇ ଉତ୍ତର ନ ପାଇ ଫେରି ଯାଉଥିବା ବେଳେ ଯାହା ପାଇଁ ଡର ଥିଲା ସେଇଆ ହିଁ ହେଲା। ସ୍ୱାମୀ ରଞ୍ଜନଙ୍କ ସହ ସାମ୍ନାସାମ୍ନି, ପୁଣି ତାଙ୍କର ସେଇ ଶ୍ରୁତିକଟୁ ଆରୋପ, ମାଙ୍କ ମେଡିସିନ ଟାଇମରେ ଦେବାକୁ ହେ ଜାଣିନ, ପିଲାମାନେ କାଲି ଟ୍ରେକିଂରେ ଯାଉଛନ୍ତି, ସେମାନଙ୍କ ବ୍ୟାଗ ସଜାଡ଼ିଛ, ଏ ୱିଣ୍ଡୋ ବ୍ଲାଇଣ୍ଡସ୍ ଓ ଝରକା କାନ୍ଥ ସବୁଥିରେ ଦେଖ ଥୁଳି, ପରିଷ୍କାର କରିବାକୁ ସମୟ ହୁଏନି, ମାଳିକୁ ଏ ମାସ ପଇସା ଦେଇଥିଲ, କୁକ୍ ବଦଳେଇବ କେତେଥର କହିଲୁଣି। ରାତି ଚାରିଟାରୁ ଉଠି ଦିନସାରା ଗୋଡ଼ ହାତକୁ ନିମିଷେ ବିଶ୍ରାମ ନଥିଲେ ବି କାମକୁ ସରିଯାଏ, ଦଶଭୁଜା ଦୁର୍ଗା ହୋଇ ଲାଗି ପଡ଼ିଥିଲେ ବି କାହାରି ମନକୁ ପାଏ ନା କାମ। ତାକୁ ସବୁବେଳେ ଏକ ଅଯୋଗ୍ୟ ପତ୍ନୀ ରୂପେ ଦେଖନ୍ତି ରଞ୍ଜନ, ଆଖିରୁ ଦୁଇଧାର ଲୁହ ନିଗିଡ଼ି ପଡ଼େ ଅନିୟନ୍ତ୍ରିତ ହୋଇ। ଖାଲି ବୟସ ଆଗେଇଲାଣି ସିନା ସେମିତି ପିଲାଙ୍କ ପରି ଆଚରଣ କରୁଥା ଆଜୀବନ, ଅଭିମାନର କଥା ଦ୍ୱିପଦ ଶୁଣି ଚାଲିଯାଇଥାନ୍ତି ରଞ୍ଜନ। ଶାଶୁ ସୁଲୋଚନା ଦେବୀ, ସ୍ୱାମୀ ଆଉ ଦୁଇ ପୁଅ, ଏମାନଙ୍କ ଭିତରେ ବିଜୟା ନିଜକୁ ବାଣ୍ଟି ଦେଇଥାନ୍ତି ନିଜ ପାଇଁ ଭାଗ ଶେଷ କିଛି ବି ନ ରଖି। ପୁଅ ଦୁଇଜଣ ଇଞ୍ଜିନିୟରିଂ କରୁଥାନ୍ତି, ତଥାପି ସେମାନଙ୍କ ପଢ଼ାପଢ଼ି, ଖିଆପିଆ, ପୋଷାକ ପରିଚ୍ଛଦ ଆଦିର ପ୍ରତିଟି ଦାୟିତ୍ୱ ନେବାକୁ ପଡ଼ୁଥାଏ। ମୁଣ୍ଡକୁ ହାତ ପାଇଲା ପରେ ମଝିରେ ମଝିରେ ସେମାନେ ମଧ୍ୟ ପ୍ରତ୍ୟୁତ୍ତର ଦେବାକୁ ଲାଗିଲେଣି, ଠିକ କଟା ଘାରେ ଲୁଣ ପରି। ପ୍ରକୃତିରେ ଯେତେ ଗଛଲତା ଜୀବଜନ୍ତୁ ଅଛନ୍ତି, ସମସ୍ତେ ନିଜ ଆତ୍ମଜମାନଙ୍କୁ ନିଜଠୁ ଅଲଗା କରି ଏକ ସ୍ୱତନ୍ତ୍ର ଜୀବନ ନିର୍ବାହ କରିବାକୁ ଛାଡ଼ି ଦିଅନ୍ତି ଏକ ନିର୍ଦ୍ଦିଷ୍ଟ ବୟସରେ। ତେବେ ମଣିଷ କ'ଣ ଏକ ସ୍ୱତନ୍ତ୍ର ପ୍ରଜାତି? ଅପ୍ରାକୃତିକ ନୀତି ନିୟମରେ ଧରାବନ୍ଧା ଆମ ମଣିଷ ସମାଜ, ହଁ ଶୃଙ୍ଖଳା ବିନା ବିଶୃଙ୍ଖଳିତ ହୋଇଯିବାର ଆଶଙ୍କା ଥାଏ, ମନା ନାହିଁ, ହେଲେ ଶୃଙ୍ଖଳାକୁ ଶୃଙ୍ଖଳ କରିଦେବା କ'ଣ ଠିକ୍? ବିଜୟାଙ୍କର ବହୁତ ଇଚ୍ଛା ଥିଲା ଦିନେ ଲେଖିକା ହେବା ପାଇଁ, ଦ୍ୱାଦଶ ଶ୍ରେଣୀରେ ପ୍ରଥମ କବିତା ଲେଖିଥିଲେ, ଖୁବ୍ ସୁନ୍ଦର ହୋଇଥିଲା କାଳେ, କଲେଜ ମାଗାଜିନ୍ରେ ଡରି ଡରି ସଂଗାତ ନନ୍ଦିନୀ ନାଁରେ ଛାପିଥିଲେ, ନନ୍ଦିନୀ ପ୍ରଶଂସା ପାଇଥିଲା ଆଉ ବିଜୟା ଆତ୍ମବିଶ୍ୱାସ। ପରେ କେତେ ପତ୍ର ପତ୍ରିକା ପାଇଁ ଲେଖି ନାଁ କରିଥାନ୍ତା ସେ, ପଢ଼ାପଢ଼ି ପରେ ଏକ ନାମୀ ପତ୍ରିକାର ଏଡିଟର ରୂପେ ଚାକିରି ମିଳିଥିଲା, କିନ୍ତୁ କିଛି ଦିନ ପରେ ବିବାହ ହୋଇଗଲା। ଚୌଧୁରୀ ବଂଶର ଏକମାତ୍ର ବୋହୁ, ପୁଣି ବାହାରକୁ ଯିବ ଚାକିରି କରିବା ପାଇଁ, ତମମାନଙ୍କ ସୁରକ୍ଷାର ପ୍ରଶ୍ନ, ପିଲାଙ୍କ କଥା କିଏ ବୁଝିବ, କ'ଣ ଘରେ ପଇସାର ଅଭାବ ଅଛି? ସମୟ ବଳୁଛି, ଯଦି କିଟିପାଟି ଯା, ଏଞ୍ଜୟ କର, ଏସବୁ ଫାଲତୁ ଲେଖାଲେଖିରୁ କ'ଣ ମିଳିବ? ରଞ୍ଜନଙ୍କ ଏସବୁ ବିଚାରର ପାହାଡ଼ ତଳେ ଚାପି ହୋଇପଡ଼ି ଶେଷରେ ଚାକିରି ମୋହ ତ୍ୟାଗ କରିନେଇଥାନ୍ତି ବିଜୟା। ପିଲା ପାଳୁ ପାଳୁ ବୟସ କୁଆଡ଼େ ଆଗେଇ ଯାଏ, ଅନ୍ୟମାନଙ୍କ ସମ୍ବୋଧନରୁ ଜାଣନ୍ତି, ନାନିରୁ ଆଣ୍ଟି, ଏଇ ଏପ୍ରିଲରେ ତ 48 ପୁରିଯିବ, ଆଉ ଏ ବୟସରେ ସ୍ତ୍ରୀ ଲୋକଙ୍କ ନିଜ ପ୍ରତିଭା ଆଉ କ'ଣ? ଏପରି ପରିବାର ଚାପ କମ୍ ନୁହେଁ, ଡିପ୍ରେସନରେ ଧୀରେ ଧୀରେ ଶରୀର ରୁଗ୍ଣ, ଅସମୟରେ ଖାଦ୍ୟ ଖାଇବା ଯୋଗୁଁ ମୁଣ୍ଡ ଘୁରେଇ ଦେଉଥାଏ, ଓଜନ ବଢ଼ି ବଢ଼ି ଚାଲିଥାଏ, ସହଜେ ମେନୋପଜ୍ ସମୟର ଶାରୀରିକ ମାନସିକ ଚାପ, ନିଦ୍ରାହୀନତା, ଅତ୍ୟଧିକ ଓ ଅନିୟମିତ ସ୍ରାବ, ଟେଷ୍ଟ କରିବାରୁ ଜଣାପଡ଼ିଲା ୟୁଟ୍ରସ୍ରେ ଫାଇବ୍ରଏଡ୍ ଅପରେସନ୍ କରିବାକୁ ପଡ଼ିବ। ରଞ୍ଜନ ନିଷ୍ପତ୍ତି ନେଲେ ବାପ ଘରକୁ ଯାଇ କରେନିଅ ଅପରେସନ୍। ଏ ସମୟରେ ବୋଉର ସେବା କରିବାକୁ ଲୋକ ଦରକାର, ଉପରେ ଏସବୁ ମୁଣ୍ଡବ୍ୟଥା କିଏ ନେବ? କିଛି ନ ଶୁଣି ଟିକେଟ୍ କରାଇଦେଲେ, ବମ୍ବେରୁ ଡାଇରେକ୍ଟ ଫ୍ଲାଇଟ୍ ନଥାଏ, ବମ୍ବେରୁ ପ୍ରଥମେ ହାଇଦ୍ରାବାଦ ଆଉ ସେଠାରୁ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱର,
ବାପା ମା ଏବେ ରୁଗ୍ଣ, ଭାଇ ଭାଉଜ ପିଲାଙ୍କର ନିଜର ଯାବତୀୟ ଚିନ୍ତା, ଏବେ ହସ୍ପିଟାଲ ଦାୟିତ୍ୱ ନେବା କଥା କହିଲେ ଅଶାନ୍ତି ହେବେ। କାହାକୁ ହଇରାଣ କରିବାକୁ କେବେ ବି ଇଚ୍ଛା କରିନାହାନ୍ତି ବିଜୟା ତାଙ୍କ ଜୀବନରେ, କିନ୍ତୁ ରଞ୍ଜନ କ'ଣ ବୁଝିବେ। କ୍ୟାବ୍ କରି ନିଜେ ଲଗେଜ୍ ପ୍ୟାକ୍ କରି ଏୟାରପୋର୍ଟ ଗଲାବେଳେ ତାଙ୍କ ସାଙ୍ଗରେ କେହି ନଥାନ୍ତି। ଫୋନ୍ କରି ରଞ୍ଜନ କହିଲେ ହାଇଦ୍ରାବାଦରେ ପହଞ୍ଚିକି କଲ୍ କରିବ। ଫୋନ୍ ସୁଇଚ୍ ଅଫ୍ ସଙ୍କେତ ଆସିଗଲା। ହାଇଦ୍ରାବାଦରେ ପହଞ୍ଚି ଫୋନ୍ ଅନ୍ କରନ୍ତି ବିଜୟା, ସିଗ୍ନାଲ ଆସୁନଥାଏ। ରଞ୍ଜନ ବ୍ୟସ୍ତ ହେଉଥିବେ, ଅନ୍ୟମନସ୍କ ଥାନ୍ତି, ଘର କଥା ଭାବୁଥାନ୍ତି। ହଠାତ୍ ଜଣେ ଖୁବ୍ ଖୁସିବାସିଆ ବୟସ୍କ ଭଦ୍ର ବ୍ୟକ୍ତି ଆସି ପଚାରିଲେ, ଆଜ୍ଞା ମୁଁ ଏଠି ବସିପାରେ କି? ଓ ସରି, ନିଶ୍ଚିତ ଭାବେ। ନିଜ ଲଗେଜ୍ ତଳକୁ କାଢ଼ି ପାଖ ସିଟ୍ରେ ଜାଗା ଦେଇଥାନ୍ତି ଭଦ୍ର ବ୍ୟକ୍ତିଙ୍କୁ। ଏୟାରପୋର୍ଟ କାଚ ବାହାରେ ଉଡ଼ାଜାହାଜ ଗୋଟିଏ ପରେ ଗୋଟିଏ ଟେକ୍ ଅଫ୍ ଲ୍ୟାଣ୍ଡିଂ କରୁଥିବାର ଲକ୍ଷ୍ୟ କରୁଥାନ୍ତି ବିଜୟା। ବ୍ୟକ୍ତି ଜଣକ ପଚାରିଲେ, ଝିଅ ତୁମେ କେଉଁଠୁ ଆସିଛ? ମୁମ୍ବାଇରୁ ସାର୍। କ'ଣ ଏକା ଟ୍ରାଭେଲ୍ କରୁଛ? ହଁ ସାର୍। ଦେଖୁଛି ଖୁବ୍ ଚିନ୍ତାରେ ଅଛ, କ'ଣ ଭାବୁଛ ବାହାରକୁ ଚାହିଁ? କିଛି ନାହିଁ ସାର୍, ଏଇ କାଚ କାନ୍ଥକୁ ଦେଖୁଥିଲି। ଭାବୁଥିଲି ନାରୀର ଜୀବନ ଏ କାଚ କାନ୍ଥ ଭିତରେ ଥିବା ଏକ ଖେଳନା ଉଡ଼ାଜାହାଜ ପରି, ଅନ୍ୟମାନଙ୍କ ମନ ବହଲେଇବାକୁ। ତାର ଇଚ୍ଛା ହେଲେ ବି ସେ ଉଡ଼ାଜାହାଜଟେ ହୋଇ ଖୋଲା ଆକାଶରେ ନିଜ ଇଚ୍ଛାରେ ଉଡ଼ାଣ ଭରିପାରିବନି। ହସି ହସି ଭଦ୍ରବ୍ୟକ୍ତି ପଚାରିଲେ, ତୁମେ ଗୀତ ଗାଅ? ନା ସାର୍। ଗୀତ ଗାଅ? ଜୀବନରେ ବିଷାଦରୁ ଦୂରେଇ ରହିବା ପାଇଁ ସଙ୍ଗୀତ ସାଧନାଠୁ ଆଉ ଭଲ ମାଧ୍ୟମ କିଛି ବି ନାହିଁ। ଅନ୍ତତଃ ମୋ ପାଇଁ ତ ଏହା ଏକ ତପସ୍ୟା। ମୋ ଜୀବନରେ ଏ କାଚ କାନ୍ଥ ପ୍ରତିରୋଧକୁ ସାଜିନି, ବରଂ ଏହା ମୋ ପାଇଁ ଏକ ଆଶୀର୍ବାଦ ସ୍ୱରୂପ। ନିଜକୁ ମୁଁ ଆବିଷ୍କାର କରିଛି ଏ କାଚ କାନ୍ଥ ଭିତରେ। ମାନେ? ଶବ୍ଦ ପ୍ରତିରୋଧକ କାଚ କାନ୍ଥ ଭିତରେ ସବୁ ଭୁଲି ଆମେ ଏକାଗ୍ରତାର ସହ ଗାଇପାରିଥାଉ। ଆପଣ ତେବେ କ'ଣ ଜଣେ ଗାୟକ? ବିଜୟଙ୍କ ଆଖିରେ କିଛିକ୍ଷଣ ପାଇଁ ଖୁସିର ଝଲକ ଖେଳିଗଲା। ଆରେ ମା, ଏକ ଛୋଟମୋଟ ସଙ୍ଗୀତ ଉପାସକ କହିପାର। ନିବୁଜ କୋଠରୀରେ ବାହାରର କୌଣସି କଥା, କୌଣସି ଧ୍ୱନି ଆମକୁ ଆଲୋଡ଼ିତ କରିନଥାଏ। ହୃଦୟର କ୍ରନ୍ଦନ, ସ୍ନେହ, ଆତୁରତା, ରୋମାଞ୍ଚକର ଅନୁଭୂତି, ଭକ୍ତି ନିବେଦନ ତଥା ସମ୍ପର୍କର ସୂକ୍ଷ୍ମ ପରିଭାଷାକୁ ଆମେ ସ୍ୱର ଦେଇ ଜୀବନ୍ତ କରିଥାଉ, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ଏ ସ୍ୱର କାଚକାନ୍ଥ ଭିତରୁ ତ ବାହାରିଥାଏ, ହେଲେ ତାକୁ ଅତିକ୍ରମ କରି ସୁଦୂର ପ୍ରସାରୀ ହୋଇଯାଏ। ଅସୀମିତ ସ୍ୱଚ୍ଛ ସମ୍ଭାବନା ଜନ୍ମ ନେଇଥାଏ ସୀମିତ କାଚକାନ୍ଥ ଭିତରେ। ଖୁବ୍ ମାର୍ମିକ କଥା ଭଦ୍ରବ୍ୟକ୍ତି କହିଥାନ୍ତି ସେଦିନ, ଏ ତ ଜଣେ ଦାର୍ଶନିକ ହୋଇଥିବେ। ବିଜୟ କିଛି କହିବା ଆଗରୁ କଲ୍ ଆସିଯାଏ। ହ୍ୟାଲୋ ରଞ୍ଜନ। ଲାଇନ୍ କ୍ଲିୟର ନଥାଏ, ସିଗ୍ନାଲ କ୍ଲିୟର ପାଇଁ ବିଜୟ କିଛି ଦୂରକୁ ଚାଲିଯାଆନ୍ତି। ଇତିମଧ୍ୟରେ ଫେରିଆସି ଦେଖନ୍ତି ସେହି ଭଦ୍ର ବ୍ୟକ୍ତି ନିକଟରେ ଲୋକଙ୍କ ଭିଡ଼, କିଏ ହ୍ୟାଣ୍ଡସେକ୍ କରୁଥାନ୍ତି ତ ପୁଣି କିଏ ଚରଣ ଛୁଇଁ ପ୍ରଣାମ କରୁଥାନ୍ତି, କିଏ କିଏ ପୁଣି ନିଜ ପିଲାଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଥାନ୍ତି, ସେ ପିଲାଙ୍କୁ ତାଙ୍କ କୋଳରେ ବସେଇ ନେଉଥାନ୍ତି। ସେ କ'ଣ କେହି ବଡ଼ ପଲିଟିସିଆନ ନା କିଏ ପ୍ରଭାବଶାଳୀ ବ୍ୟକ୍ତି? ସନ୍ଦେହ ମୋଚନ କରିବାକୁ ଲାଇନ୍ରେ ଠିଆ ହୋଇ ତାଙ୍କ ଅଟୋଗ୍ରାଫ ପାଇଁ ଅପେକ୍ଷାରେ ଥିବା ଜଣେ ଲୋକକୁ ପଚାରନ୍ତି ବିଜୟା, ଆପଣ କ'ଣ ସତରେ ଜାଣନ୍ତି ନାହିଁ ସେ କିଏ? ସେ ଆମ ଦେଶର ଜଣେ ସୁପ୍ରସିଦ୍ଧ ଗାୟକ ଏସ୍ପି ବାଲସୁବ୍ରମଣ୍ୟମ। ଆରେ, ଅଚାନକ ସ୍ତବ୍ଧ ହୋଇଯାଆନ୍ତି ବିଜୟା। କେହି ବଡିଗାର୍ଡ କିମ୍ବା ଆସିଷ୍ଟାଣ୍ଟ ନାହାନ୍ତି ଚାରିପାଖେ। ଏତେ ଅସାଧାରଣ ହୋଇ ମଧ୍ୟ କେତେ ସାଧାରଣ ତାଙ୍କର ବେଶଭୂଷା। ସେ ଏବେ ଏତେ ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ନଜାଣି କଥା ହେଉଥିଲା। ନିଜ ଅନଭିଜ୍ଞତା ପାଇଁ ଭୁଲ ମାଗିବାକୁ ଯିବା ଆଗରୁ ସେ ତାଙ୍କ ଗନ୍ତବ୍ୟ ସ୍ଥଳ ଆଡ଼େ ଆଗେଇ ଗଲେଣି। ଏ ଘଟଣା କିନ୍ତୁ ତାଙ୍କୁ ବହୁତ ପ୍ରଭାବିତ କରିଥାଏ ସେଦିନ। ନିଜ ସୀମା ଭିତରେ ରହି ଅସୀମିତ ସମ୍ଭାବନାକୁ ଜୀବନ କରିବାକୁ ନିଶ୍ଚିତ କଲା ସେଦିନ ବିଜୟା। ଭଗବାନ ଆମ ସବୁ ପ୍ରଶ୍ନ ଧୈର୍ଯ୍ୟର ସହିତ ଶୁଣି ତାର ଉତ୍ତର ବେଳେବେଳେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ମାଧ୍ୟମରେ ଆମକୁ ଦେଇଥାନ୍ତି, ଯାହା ଅବିସ୍ମରଣୀୟ ହୋଇ ଆମ ସହ ରହିଯାଏ। ଅପରେସନ୍ ପରେ ମୁମ୍ବାଇ ଫେରିଯାଆନ୍ତି ବିଜୟା, ହେଲେ ତାଙ୍କ ପରିବାର ଦେଖୁଥାନ୍ତି ଏକ ଭିନ୍ନ ବିଜୟାକୁ, ଯିଏ ବର୍ତ୍ତମାନ ଏକ ମେଗାଜିନ୍ର ଚିଫ୍ ଏଡିଟର ରୂପେ ଜଏନ୍ କରିଥାନ୍ତି। ପିଲାମାନଙ୍କ ପ୍ରତ୍ୟୁତ୍ତର ବଦଳରେ ଭଦ୍ରାମୀ ଶିଖି କଥା ହେବା ଜରୁରୀ ବୋଲି ଇଙ୍ଗିତ କରିଥାନ୍ତି ଦୃଢ଼ ସ୍ୱରରେ। ସ୍ୱାମୀଙ୍କ ଅନାବଶ୍ୟକ ପ୍ରଭୁତ୍ୱକୁ ପ୍ରତିରୋଧ କରିଥାନ୍ତି ଅନାୟାସରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି, ସମୟରେ ଖିଆପିଆ କରନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଶୁଣି ଗୁଣୁଗୁଣାନ୍ତି ଆଉ ଖୁସିରେ ରୁହନ୍ତି।
ତାଙ୍କ ବ୍ୟବହାରକୁ ଔଦ୍ଧତ୍ୟ ଭାବି ହେଉ ବା ନିଜ ଭୁଲ ନିଜେ ବୁଝି ହେଉ, ଶାଶୁ ଦୋଷ ଦେବା ଆଉ ପୁଅକୁ ଉସ୍କେଇବା ଛାଡ଼ି ନିଜ ହାତ ପାଖ ମେଡିସିନ୍ ନିଜେ ନେଇ ଖାଇବା ଆରମ୍ଭ କରନ୍ତି। ଦିନେ ରଞ୍ଜିତ ମାଳିକୁ ପଇସା ଦେବା କଥା ପଚାରି ଉତ୍ତେଜିତ ହେବା ବେଳକୁ ବିଜୟା କହୁଥାନ୍ତି, ମୋର ପ୍ରାତଃ ଭ୍ରମଣର ସମୟ ହୋଇଯାଇଛି, ନିଜେ କରି ଦେଖ, ଅନଲାଇନ୍ରେ ପେ କରିବାକୁ ମାତ୍ର 5 ମିନିଟ୍ ଲାଗିବ। ରଞ୍ଜନ ଦେଖୁଥାନ୍ତି ନିଜ ସାମ୍ନାରେ ଏକ ସ୍ୱାବଲମ୍ବୀ ନାରୀ, ଯିଏ ତାଙ୍କ ଉପରେ ନୁହେଁ ଯାହା ଉପରେ ପୁରା ଘର ଏବେ ନିର୍ଭରଶୀଳ। କିଛି ପାଟିତୁଣ୍ଡ କଲେ ନିଜେ ହିଁ କ୍ଷତିରେ ପଡ଼ିବେ ଭାବି ନୀରବ ରହିବାକୁ ପସନ୍ଦ କରନ୍ତି। କଥା ବଢ଼ିଲେ ମାନସିକ ଦୁଶ୍ଚିନ୍ତା ବଢ଼ିବ, ତେଣୁ ଚୁପଚାପ ରହି କେବଳ ଆକ୍ଷେପ କରିବା ବଦଳରେ କିଛି କାମ ନିଜେ ମଧ୍ୟ କରିନେଇଥାନ୍ତି। କେବଳ ଭିତରୁ ଥାଇ ବାହାରକୁ ନୁହେଁ, ବାହାରର ଦୁନିଆ ବି ଦେଖେ ନାରୀ ଭିତର ଏକ ଅନନ୍ୟ ଅସୀମିତ ସମ୍ଭାବନାଟିକୁ କାଚ କାନ୍ଥ ଘେରା କୋଠରୀ ମଧ୍ୟରେ। ଖାଲି ତା ଉପରେ ଜମିଥିବା ଧୂଳିକୁ ଆଦରରେ ଥରେ ପରିଷ୍କାର କରିଦେଲେ ହେଲା। ଶୁଣୁଥିଲେ ଗାଳ୍ପିକା ଗାର୍ଗି ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ କାଚ କାନ୍ଥ। ସତରେ କାଚ କାନ୍ଥ ଭିତରେ ଅଥଚ ଜୀବନ୍ତ ବନ୍ଦିନୀଟିଏ ହୋଇ ରହିଯାଏ ସ୍ତ୍ରୀ ଜାତି, ଯେତେବେଳେ ସୁରକ୍ଷା ଦାୟିତ୍ୱର ନାଁରେ ତାର ସ୍ୱତନ୍ତ୍ରତାକୁ ଅବିଚାରିତ ଭାବରେ ସୀମିତ କରି ରଖି ଦିଆଯାଏ। ନିବୁଜ କୋଠରୀ ଭିତରେ ଅଣନିଶ୍ୱାସ ହୋଇପଡ଼େ ସେ ନାରୀଟି, ସବୁ ସମ୍ଭାବନା ଥାଇ ବି ସେ ହୋଇପଡ଼େ ନିରୁପାୟ, ଅସହାୟ ଆର୍ତ୍ତନାଦ ମାନେ ଶବ୍ଦହୀନ ଘରେ ସମାଧାନ ସୂତ୍ର ଖୋଜି ଖୋଜି ଅଣନିଶ୍ୱାସ ହୋଇପଡ଼ନ୍ତି। କିନ୍ତୁ ବେଳେବେଳେ ଏ ନାରୀ ପରଶ ମଣିର ପରଶର ଆସେ ଚିହ୍ନିପାରେ ତା ଭିତରେ ଥିବା ସୁପ୍ତ ସମ୍ଭାବନାକୁ, ଆଉ ତାପରେ ସେ ହୋଇଯାଏ ତା ଦୁନିଆର ମାଲିକ, ଯାହା କରି ଦେଖାଇଛନ୍ତି ବିଜୟା। ସତରେ ନାରୀର ମୂଲ୍ୟ ନିରୂପଣ କରିବାକୁ ଅକ୍ଷମୀ ସମାଜକୁ ବିଜୟାରୂପୀ ନାରୀଙ୍କର ଏକାନ୍ତ ଆବଶ୍ୟକତା କଥା ଗାଳ୍ପିକା ତାଙ୍କ ଶବ୍ଦର ଜାଦୁରେ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।